ସ୍ମୃତିରେ ଜେଜେମା। ଜେଜେମା ଲୋ, ବୋଉ ଯିବାର 20 ଦିନ ବି ହେଇନି, କେମିତି ଏ ଦୁଃଖ ଦେଲୁଲୋ, କେମିତି ଏ ଦୁଃଖ ଦେଲୁଲୋ। ଏ ନିଷ୍ଠୁର ବିଧାତା ଭାଗ୍ୟକୁ ଆମର ଲେଖିଥିଲା କେଉଁ ମନରେ, ବୋଉ ଶୋଇଥିଲା ଚିରନିଦ୍ରାରେ, ଆଜି ଜେଜେମା ଚାଲିଯାଏ ଶେଷ ଯାତ୍ରାରେ, ଚାଲିଯାଏ ଶେଷ ଯାତ୍ରାରେ। ବୋଉ ଗଲା ପରେ ମୁଣ୍ଡରୁ ତ ଛାତ ଖସିଲା, ଆଜି ତୁ ଗଲା ପରେ ମେରୁଦଣ୍ଡ ଆମ ଭାଙ୍ଗିଲା, ମେରୁଦଣ୍ଡ ଆମ ଭାଙ୍ଗିଲା। 2 ବୋହୂ 2 ପୁଅ, 6 ଜୋଇଁ 6 ଝିଅ, 20 ଜଣ ନାତି ନାତୁଣୀଙ୍କ ସହ 15 ଜଣ ଅଣନାତି ନାତୁଣୀଙ୍କୁ ନେଇ ଏ ବିଶାଳ ହତଭାଗା ପରିବାର ତୋର ମାଟିରେ ତ ଆଜି ଲୋଟିଲା, ମାଟିରେ ତ ଆଜି ଲୋଟିଲା। ଏ ନିଷ୍ଠୁର ନିୟତି କି ବିଚାର କରିଲା, ଆମ ଧୈର୍ଯ୍ୟର ସୀମାକୁ ଟପିଲା, ଆମ ଧୈର୍ଯ୍ୟର ସୀମାକୁ ଟପିଲା। ସାନ ପୁଅ ତୋର ସବୁଠାରୁ ଗେହ୍ଲା, ସମସ୍ତଙ୍କୁ କହୁଥିଲୁ କେମିତି ଆଜି ଲୋ ନିରୀହ ପୁଅକୁ ଏକା କରି ଚାଲିଗଲୁ, ଏକା କରି ଚାଲିଗଲୁ। ପିଲାଦିନୁ କାଖେଇ କୋଳେଇ ଆମକୁ ଥିଲା ଯେ ବଢ଼େଇ, ଆଜି ଆରପାରିକୁ ଚାଲିଯାଏ ପୁଣି ଦୁଃଖ ସାଗରରେ ଭସେଇ, ଦୁଃଖ ସାଗରରେ ଭସେଇ। ବାପା ବୋଉ ଗଲା ପରେ ତତେ ଦେଖି ସବୁ ଦୁଃଖ ଭୁଲିଥିଲୁ, ମାତ୍ର କେଇଟା ଦିନରେ ତୁ ବି ହାତ ଆମ ଛାଡ଼ିଦେଲୁ, ହାତ ଆମ ଛାଡ଼ିଦେଲୁ। କଥାରେ ନାହିଁ ବାପ ମା ନଥିଲେ କି ବାପ ଘର ରହିଲା, ଆଜି ତୁ ଗଲା ପରେ ବାପ ଘର ସୁଖ ସରିଲା, ବାପ ଘର ସୁଖ ସରିଲା। କାହାକୁ ଡାକିବୁ ମା ମା ବୋଲି, ତୋ ବିନା ଏ ଘର ଲାଗେ ଖାଲି ଖାଲି। ପିଲା ଦିନର କେତେ ସ୍ମୃତି ସବୁ ଆଖି ଆଗେ ନାଚିଯାଏ, ତୋ ସ୍ନେହ ଶ୍ରଦ୍ଧା ଆଉ ସେ ଭୂତର କାହାଣୀ ସବୁ ଆଜି ଝୁରି ହୁଏ, ସବୁ ଆଜି ଝୁରି ହୁଏ। କେତେ ଯେ ତୋର ଥଟ୍ଟା ମଜା ଗାଳି ସବୁ ଆଜି ମନେ ପଡ଼େ, ବିଶ୍ୱାସ ହେଉନି ପଡ଼ିଛୁ ତୁ ଶୋଇ, ମିଛ ବୋଲି ଜଣା ପଡ଼େ, ମିଛ ବୋଲି ଜଣା ପଡ଼େ। ଆମ ଫ୍ୟାମିଲି ଡାକ୍ତର ଥିଲା ଜେଜେମା, ଦେଖୁ ଦେଖୁ ଚିହ୍ନେ ରୋଗଟିର ନାଁ। ଆଜି ତୋ ବିନା ଆମର ହୋଇଛି ହୃଦୟ ଗଭୀର ଘା, ମଶାଣିରୁ ଥରେ ଉଠି ଆସି ତୁହି ଆମକୁ ଲୋ ଦେଖି ଯା, ଆମକୁ ଲୋ ଦେଖି ଯା। ଜୀବନ ହୋଇଲା ମରୁଭୂମି ବାଲି, ଚାରିଆଡ଼େ ହାହାକାର, ଆଉ ଝରିବନି ଆମରି ଜୀବନେ ଜେଜେମା ସ୍ନେହବୋଳା ଗଙ୍ଗାଝର, ସ୍ନେହବୋଳା ଗଙ୍ଗାଝର। ମା ମୋର ବର୍ଷ ସାରାର ଖୁଚୁରା ପଇସା ମୁଣିରେ ସାଇତି ଥାଏ, ଦଶହରା ହେଲେ କଟକ ଠାରୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯାଏ ଆମକୁ ବୁଲାଇ ନିଏ, ଆମକୁ ବୁଲାଇ ନିଏ। ବିଶାଳ ସମୁଦ୍ର ରୂପକ ପରିବାରରେ ଦୁଃଖର ଜୁଆର ଉଠିଛି, 2 କୂଳେ ଜଗି ରହିଥିବା 2 ମାଙ୍କୁ ସେ ଲଙ୍ଘିଛି, 2 ମାଙ୍କୁ ସେ ଲଙ୍ଘିଛି। ତୁ ଆମ ଗଛ, ଆମେ ତୋର ଚେର, ଚାରିଆଡ଼େ ମାଡ଼ିଅଛୁ, ଲାଗୁଛି ଏମିତି ତୋ ବିନା ଯେମିତି ଅସ୍ତିତ୍ୱ ହରାଇ ଅଛୁ, ଅସ୍ତିତ୍ୱ ହରାଇ ଅଛୁ। କିଏ ମା କିଏ ଜେଜେମା, କିଏ ଆଈ ମା କିଏ ଗୋସାଇଁ ମା, ସଭିଏଁ ଡାକନ୍ତି ତୋତେ ମା ମା, ଏମିତି ଲାଗଇ ମା ଯେମିତି ତୋ ନାଁ।